ସ୍ୱାଧୀନତାର 75 ବର୍ଷରେ ଆମେ ପହଞ୍ଚି ସାରିଛୁ। ଆମ ସ୍ୱାଧୀନତା ଆମ ଦେଶର ବୀର ଶହୀଦ ଓ ସଂଗ୍ରାମୀମାନଙ୍କର ତ୍ୟାଗ ତପସ୍ୟା ଓ ବଳିଦାନ ଉପରେ ଛିଡ଼ା ହୋଇଛି। ସ୍ୱାଧୀନତାର ସଂଘର୍ଷରୁ ଆମ ଗଣତନ୍ତ୍ରର ଜନ୍ମ। ଆମେ ଆମ ସାଂସଦରୁ ସରପଞ୍ଚ ପର୍ଯ୍ୟନ୍ତ ବାଛୁଛୁ। ଗଣତନ୍ତ୍ର ଆମକୁ ଦେଇଛି ବିକାଶ। ପରାଧୀନତାର ବେଡ଼ି ନୁହେଁ, ଆମେ ଉପଭୋଗ କରୁଛୁ ସ୍ୱାଧୀନତାର ଆନନ୍ଦ ଓ ବିକାଶ। ଆମର ଆମ ନିଜର ଆମର ବିକାଶ ଓ ଅଭିଭକ୍ତିର ମୁକ୍ତ ଅଧିକାର ମୂଳରେ ରହିଛି ହଜାର ହଜାର ଲକ୍ଷ ଲକ୍ଷ ସ୍ୱାଧୀନତା ସେନାନୀଙ୍କ ବଳିଦାନର କାହାଣୀ। ସେମାନେ ତାଙ୍କର ବର୍ତ୍ତମାନକୁ ବଳି ଦେଇଦେଲେ ଦେଶର, ମାନେ ଆମ ଉତ୍ତର ପିଢ଼ିର ଭବିଷ୍ୟତ ପାଇଁ। ସେମାନେ ସେମାନଙ୍କ ସୁଖ ସ୍ୱାଚ୍ଛନ୍ଦ ଓ ପରିବାରର ଉନ୍ନତିକୁ ଦେଶ ମାତୃକା ପାଇଁ ବାଜିରେ ଲଗାଇଦେଲେ। ଏ ଜାତି ସେହି ମହାନ ସେନାନୀମାନଙ୍କ ପାଖରେ ଚିରକୃତଜ୍ଞ ଓ ସେମାନେ ଏ ଜାତିର ଚିର ନମସ୍ୟ। ଅମୃତ ସନ୍ଦେଶର ଏହି ଅଧ୍ୟାୟରେ ଆମେ ସ୍ମରଣ କରିବୁ ଅମର ଶହୀଦ ଲକ୍ଷ୍ମଣ ନାୟକ, ବଣ ପାହାଡ଼ର ସୈନିକ ଜନାର୍ଦ୍ଦନ ସିଂ ଓ ଆଦିବାସୀ ସର୍ଦ୍ଦାର ମାଦ୍ରି କାଲୋଙ୍କ ପ୍ରେରଣାଦାୟୀ କାହାଣୀ। ଭାରତର ସ୍ୱାଧୀନତା ସଂଗ୍ରାମରେ କେତେ କେତେ ବୀରପୁରୁଷ ବୀର ରମଣୀ ସାହସର ସହ ସଂଗ୍ରାମ କରି ଏହି ମାତୃଭୂମିକୁ ସ୍ୱାଧୀନତା ଦେଇଛନ୍ତି। ଇତିହାସରେ ସେମାନଙ୍କ ନାଁ ସ୍ୱର୍ଣ୍ଣାକ୍ଷରରେ ଲେଖା ହୋଇ ରହିଛି ଆଉ ପିଢ଼ି ପରେ ପିଢ଼ି ଭାରତୀୟଙ୍କୁ ଉଦ୍ବୁଦ୍ଧ କରିଆସୁଛି। ଜାତୀୟ ସଂଗ୍ରାମରେ କେବଳ ସହରରେ ବା ଆଧୁନିକ ସମାଜରେ ବସବାସ କରୁଥିବା ବ୍ୟକ୍ତି ନୁହନ୍ତି, ଏମିତି ବି ଅନେକ ସଂଗ୍ରାମୀ ଭାଗ ନେଇ ଅତ୍ୟାଚାରୀ ବ୍ରିଟିଶ ଶାସନ ବିରୁଦ୍ଧରେ ଲଢ଼ିଥିଲେ, ଯେଉଁମାନେ ନିପଟ ବଣ ପାହାଡ଼ ଘେରା ଅଞ୍ଚଳରେ ବସବାସ କରନ୍ତି। ସେହିମାନଙ୍କ ମଧ୍ୟରେ ଚିରକାଳ ଭାରତୀୟ ତଥା ଆମ ଓଡ଼ିଆଙ୍କ ହୃଦୟରେ ରହିଛନ୍ତି ଶହୀଦ ଲକ୍ଷ୍ମଣ ନାୟକ। ଶହୀଦ ଲକ୍ଷ୍ମଣ ନାୟକ, ଏ ନାଁ ହିଁ ଯଥେଷ୍ଟ ତାଙ୍କ ପରିଚୟ ପାଇଁ, ଯେଉଁ ପରିଚୟ ନେଇ ଅନେକ ବର୍ଷ ପରେ ମଧ୍ୟ ସେ ଆଜି ଆମ ହୃଦୟରେ ରହିଛନ୍ତି ଆଉ ପ୍ରେରଣାର ଅମୃତ ସନ୍ଦେଶ ଦେଉଛନ୍ତି। ସେଦିନ ଥିଲା 1899 ନଭେମ୍ବର 22 ତାରିଖ। ଅବିଭକ୍ତ କୋରାପୁଟ ଜିଲ୍ଲାର ତେନ୍ତୁଲିଗୁମା ଗାଁରେ ଏକ ଜନଜାତି ପରିବାରରେ ଜନ୍ମ ନେଇଥିବା ଶିଶୁଟି ଥିଲା ତିନି ପୁଅଙ୍କ ମଧ୍ୟରେ ମଝିଆ। ପରିବାରରେ ମଝିଆ ଥିବା ପୁଅଟି କିନ୍ତୁ ସବୁବେଳେ ସବୁ କ୍ଷେତ୍ରରେ ଆଗରେ ଚାଲିବାର ଅଭ୍ୟାସ ରଖିଥିଲା ପିଲାବେଳୁ। ବାପା ପଦ୍ଲାମ ନାୟକ ଥିଲେ ଜନଜାତି ସମୁଦାୟର ନେତା, ସେଥିପାଇଁ ନେତୃତ୍ୱ ନେବାର ସବୁ ଗୁଣ ଥିଲା ମଝିଆ ପୁଅ ଲକ୍ଷ୍ମଣଙ୍କ ପାଖରେ। ସେ ଦେଶ ମାଆର ସେବା କରିବାକୁ ମଧ୍ୟ ପାଦ ବଢ଼ାଇଥିଲେ। ଅଗଷ୍ଟ 21 ତାରିଖରେ ଗୁଡ଼ିକାଣ ଦିବସ ହେଲା, ତେବେ ଚାକର ପାଇବା କେ ସେ ଆମର ଯେତେ ସ୍ଥିତି ରହିବା ଲୋକ ଯେତେ ଲୋକ ରହିବା ଲୋକକେ କର୍ମୀ ମାନକେ ଲୋକ ନାଗି ସାଙ୍ଗସାଥି ରହିବା ଲୋକମାନେ କୋରାପୁଟକା ଜଲ ସବୁ ଲୋକ କୋରାପୁଟକା ଜଲ ପୁରା ଲାଭି ନାହିଁ, କୋରାପୁଟ ଜଲି ନାହିଁ ରଖିଦେଲା ଲୋକ ନାଗିକେ ବ୍ରହ୍ମପୁର ଜଲ ନେଲା, ମନ୍ଦିର ପୂଜାରେ ଆମ ବାପାକେ କଟକ ଜଲ ନେଲା ନେଲା ତେନ୍ତୁ ଯେତି ରହିକରି ମହାପ୍ରଭୁ ଧର୍ମେ କେମିତି ସୁହାଦିନ ହେଇଗଲା ଆଜ୍ଞା, ତୁ 3 ବର୍ଷ 8 ମାସ ଜୈଲ କାଟି ରଥ କି କୋରାପୁଟରେ ବାଲକ ଆଉ କି କଟକର କେଉଁଠି କୋଡ଼ିଏ ବରଷ ଯୋଜା ଶୁଣିଲାରେ ବେଟା 3 ବର୍ଷ 8 ମାସ ଜୈଲ କଟିଲା ମହାପ୍ରଭୁ ଧର୍ମେ ସୁହାଦିନ ହେଇଗଲା। ସୁହାଦିନ ହେବାକେ ଯେତେ ଜୈଲ ଦେବା ଲୋକ ସବୁ ସେଥିରୁ ବାର ହୋଇ କୁଲାସ ହୋଇକରି ଘରେ ଆଇଲା, ଘରେ ଆସି ମରିଆଜି ଗଲେ ଏବେ ସେ ଲୋକ ଗୋଟେ ଅସକାର ବି ବୋଲେ କଜି ବୁଲେ ନ ମିଲି ସାର୍, ସବୁ ସେ ଆଗର ଲୋକମାନେ ସବୁ ଗଲା, ସେ ବ୍ରିଟିଶର ଆଗ ଦେବା ଲୋକମାନେ ସବୁ ମରିଗଲେ ଏବେ ନାହିଁ। ବ୍ରିଟିଶ ଶାସନ ସେତେବେଳେ ଅବିଭକ୍ତ କୋରାପୁଟ ଥିଲା ମାଡ୍ରାସ ପ୍ରେସିଡେନ୍ସିରେ। ସ୍ଥାନୀୟ ବ୍ରିଟିଶ ଅଧିକାରୀ ଆଦିବାସୀମାନଙ୍କୁ ଖୁବ୍ ଶୋଷଣ କରୁଥିଲେ, ଅଧିକ ଟିକସ ଆଦାୟ କରାଯାଉଥିଲା। ବ୍ରିଟିଶ ନିର୍ଦ୍ଦେଶରେ ପୋଲିସ ସାହୁକାର ଜମିଦାର ସମସ୍ତେ ଆଦିବାସୀଙ୍କୁ ଶୋଷଣ ଓ ଅତ୍ୟାଚାର କରୁଥିଲେ। କେତେ ଆଉ ଅନ୍ୟାୟ ସହନ୍ତି ସେମାନେ, ସହିବାର ସୀମା ଟପିଲା, ଧୈର୍ଯ୍ୟର ବନ୍ଧ ଭାଙ୍ଗିଲା, ସେଥିରେ ମୁହଁ ଖୋଲିଲେ, ପ୍ରତିବାଦ କଲେ ଆଦିବାସୀମାନେ ଆଉ ସେମାନଙ୍କର ନେତା ହେବାକୁ ଆଗେଇ ଆସିଲେ ଲକ୍ଷ୍ମଣ ନାୟକ। ଲୋକମାନଙ୍କୁ ସଂଗଠିତ କଲେ, ସେମାନଙ୍କ ଆଗରେ ରହିଲେ, ଫଳରେ ଆଦିବାସୀଙ୍କ ଅତ୍ୟାଚାର ଆଉ ଶୋଷଣ ବନ୍ଦ ନହେଲେ ବି ଅନେକାଂଶରେ କମ୍ ହେଲା ଆଉ ଏହାଫଳରେ ଜିତ୍ ହେଲା ଲକ୍ଷ୍ମଣ ନାୟକଙ୍କ। ସେ ନେତାର ପ୍ରତିଷ୍ଠା ପାଇଲେ, ତାଙ୍କ ସାହସିକ ପଦକ୍ଷେପ ସେତେବେଳେ ଜାତୀୟ କଂଗ୍ରେସର ଦୃଷ୍ଟି ଆକର୍ଷଣ କଲା, ତାଙ୍କୁ ସଂଗ୍ରାମ ପାଇଁ ଅଧିକ ତାଲିମ ଦେଲା କଂଗ୍ରେସ, ଅଧିକ ନେତାଙ୍କ ସହ ପରିଚୟ ହେଲା, ଅଧିକ କଥା ଜାଣିଲେ ସେ,
ନିଜ ଅଧିକାର ନେଇ ସଚେତନ ହେଲେ। ମାଲକାନଗିରି ନୁହଁ, ସାରା ଓଡ଼ିଶାରେ ଯେତେବେଳେ ଇଂରାଜୀମାନେ ଶାସନ କରୁଥିଲେ, ଯେତେବେଳେ ଗଡ଼ଜାତମାନେ ଇଂରେଜମାନଙ୍କୁ ଭୟ କରୁଥିଲେ, ଖୋର୍ଦ୍ଧା ପାଇକମାନେ ଯୁଦ୍ଧ କରୁଥିଲେ, ସେତେବେଳେ ଯେ ଅସହଯୋଗ ଆନ୍ଦୋଳନ ଯେତେବେଳେ ମହାତ୍ମା ଗାନ୍ଧୀ ଡାକରା ଦେଇଥିଲେ, ସେହି ମହାତ୍ମା ଗାନ୍ଧୀଙ୍କର ଅସହଯୋଗ ଆନ୍ଦୋଳନରେ ଅଭିଯୁକ୍ତ କୋରାପୁଟ ଜିଲ୍ଲା ବୈପାରଡ଼ା ବ୍ଲକର ଯିଏ ଅଛନ୍ତି ତେନ୍ତୁଳିଖୁଣ୍ଟି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଲକ୍ଷ୍ମଣ ନାୟକ, ସେ ଅନୁପ୍ରାଣିତ ହେଲେ ଯେ ପ୍ରକୃତରେ ଆମ ଦେଶକୁ ଇଂରେଜମାନେ ଶାସନ କରୁଛନ୍ତି, ଆମେ କାହାର ଅଧୀନରେ ଆମେ ରହିବୁ ନାହିଁ, ଆମେ ଇଂରେଜମାନଙ୍କୁ ଆମ ଦେଶରୁ ତୋଡ଼ିବୁ। ତେଣୁ ସେ ଜଙ୍ଗଲ ପାହାଡ଼ରେ ବୁଲି ବୁଲି ଆଦିବାସୀ ଲୋକମାନଙ୍କୁ ଇଂରାଜୀଙ୍କ ବିରୁଦ୍ଧରେ ସେ ତାଙ୍କୁ କହୁଥିଲେ ଯେ ଆମେ ଆମ ଦେଶର ଶାସନକୁ ଅନ୍ୟ ଦେଶକୁ ଆମେ ଟେକିଦେବା ନାହିଁ, ଆମେ ତାଙ୍କର ଶାସନରେ ଯଦି ଅନୁପ୍ରାଣିତ ହେବା ତାହେଲେ ତାଙ୍କର ସମସ୍ତ ଜିନିଷପତ୍ରକୁ ଆମେ କିଣିବାକୁ ବାଧ୍ୟ ହେବୁ, ତେଣୁ ଆମର ମାଟିରେ ଯେଉଁ ଜିନିଷ ଅଛି ତାକୁ ଆମେ ଉପଭୋଗ କରିପାରିବୁ ନାହିଁ। ତେଣୁ ସେ ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଲେ। ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଯେଉଁ ଗାଁ ଗାଁରେ କର ଆଦାୟ କରୁଥିଲେ, ଲୋକଙ୍କର ଛେଳି କୁକୁଡ଼ା ଜୋର ଜବରଦସ୍ତ ନେଇଯାଉଥିଲେ, ବନ୍ଧୁକ ଦେଖାଉଥିଲେ, ତା ବିରୁଦ୍ଧରେ ସେ ସଂଗ୍ରାମ କରି ଗାଁ ଗାଁରେ ମେଳି କରି ମାଥିଲି ଥାନା ଘେରଉ କରିବାକୁ ଆସିଥିଲେ। ମାଥିଲି ଥାନା ଘେରଉ ସମୟରେ ଜାତୀୟ ପତାକା ପୋତିବା ପାଇଁ ଯେଉଁ ମେଳି କରାହୋଇଥିଲା, ହଜାର ହଜାର ଆଦିବାସୀମାନେ ଆଉ ସଂଗ୍ରାମୀମାନେ ସେତେବେଳର ସଂଗ୍ରାମୀମାନେ ଯେଉଁ ମାଥିଲି ଥାନା ଘେରଉ କରି ଜାତୀୟ ପତାକା ମାରିବା ପାଇଁ ଯାଉଥିଲେ, ସେହି ସମୟରେ ଠେଲାପାଲା ଭିତରେ ଲକ୍ଷ୍ମଣ ନାୟକଙ୍କୁ ଅନ୍ୟାୟ ଭାବେ ଅନ୍ୟମାନେ କିଛି ଜଣେ ଲୋକ ସେଠି ତାଙ୍କ ପୋଲିସ ଗୁଳିରେ ମୃତ୍ୟୁବରଣ କଲେ। ସେହି ମୃତ୍ୟୁକୁ କେନ୍ଦ୍ର କରି ଲକ୍ଷ୍ମଣ ନାୟକ ମାରିଛନ୍ତି ବୋଲି କହି ତାଙ୍କୁ ଗିରଫ କଲେ, ଚଢ଼ାଉ କଲି ତାଙ୍କୁ ଗିରଫ କଲେ, ଗିରଫ କରିକି ବ୍ରହ୍ମପୁର ଜେଲରେ ରଖିଲେ। 1943 ମସିହା ମାର୍ଚ୍ଚ 29 ତାରିଖରେ ଲକ୍ଷ୍ମଣ ନାୟକକୁ ଅନ୍ୟାୟ ଭାବେ ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କଲେ, ଯାହା ଆଜି ପର୍ଯ୍ୟନ୍ତ ବ୍ରହ୍ମପୁର ଜେଲରେ ସମସ୍ତ ପ୍ରକାର କିମ୍ବଦନ୍ତୀ ରହିଛି, ପ୍ରମାଣ ମଧ୍ୟ ରହିଛି। ଏଣିକି କେବଳ ନିଜ ଅଞ୍ଚଳର କଥା ବା ନିଜ ଲୋକଙ୍କ କଥା ନୁହେଁ, ବରଂ ପୁରା ଦେଶ କଥା ଚିନ୍ତା କଲେ ଲକ୍ଷ୍ମଣ ନାୟକ। ଜାତୀୟତା ଭାବରେ ଉଦ୍ବୁଦ୍ଧ ହେଲେ, ଗାନ୍ଧିଜୀଙ୍କ ସତ୍ୟ ଅହିଂସା ମନ୍ତ୍ର ଦ୍ୱାରା ଅଭିମନ୍ତ୍ରିତ ହୋଇ ନିଜର ଲକ୍ଷ୍ୟସ୍ଥଳ ସ୍ଥିର କଲେ। ହାତରେ ଚରଖା ଧରିଲେ, ନିଶାଦ୍ରବ୍ୟ ଛାଡ଼ିବା ପାଇଁ ଲୋକଙ୍କୁ ପରାମର୍ଶ ଦେବା ସହିତ ପାଠ ପଢ଼ିବା ଦିଗରେ ମଧ୍ୟ ସଚେତନତା ସୃଷ୍ଟି କଲେ। ତାଙ୍କର ଏ ବାର୍ତ୍ତାରେ ବଦଳିଗଲେ ତାଙ୍କ ଆଖପାଖର ଆଦିବାସୀ ଲୋକମାନେ, ନିଜକୁ ଭଲ ବାଟକୁ ଆଣିଲେ। କୌଣସି ଅନ୍ୟାୟ ହେଲେ ସ୍ୱର ଉତ୍ତୋଳନ କଲେ ମାତ୍ର ହିଂସାତ୍ମକ ଉପାୟରେ ନୁହେଁ, ବରଂ ଅହିଂସାତ୍ମକ ଉପାୟରେ, କାରଣ ଗାନ୍ଧିଜୀଙ୍କ ଶିକ୍ଷାରୁ ପ୍ରେରଣା ପାଇଥିଲେ ସେ। ତେବେ 1942 ମସିହା ଭାରତ ଛାଡ଼ ଆନ୍ଦୋଳନର ସମୟ, ଗାନ୍ଧିଜୀଙ୍କ ଆହ୍ୱାନରେ ସେ ଅନେକ ଲୋକଙ୍କ ନେତୃତ୍ୱ ନେଇ ଶାନ୍ତିପୂର୍ଣ୍ଣ ଭାବରେ ମାଥିଲି ଥାନା ଘେରାଉ କରିଥିଲେ। ମାତ୍ର ଅତ୍ୟାଚାରୀ ପୋଲିସ ସେମାନଙ୍କ ଉପରକୁ ଗୁଳି ଫାୟାରିଂ କରିଥିଲା, ଯେଉଁଥିରେ 40ରୁ ଅଧିକ ଆନ୍ଦୋଳନକାରୀ ମୃତ୍ୟୁବରଣ କରିଥିବା ବେଳେ 200ରୁ ଅଧିକ ଆହତ ହୋଇଥିଲେ। ଅପରାଧ କଲା ପୋଲିସ, ମାତ୍ର ଦଣ୍ଡ ପାଇଲେ ଲକ୍ଷ୍ମଣ ନାୟକ। ତାଙ୍କ ବିରୋଧରେ ହତ୍ୟା ମକଦ୍ଦମା ଚାଲିଲା ଆଉ ସେ ଦୋଷୀ ସାବ୍ୟସ୍ତ ହୋଇ ମାର୍ଚ୍ଚ 29 ତାରିଖ 1943 ମସିହାରେ ବ୍ରହ୍ମପୁର ଜେଲରେ ଫାଶୀ ପାଇଲେ। ଶହୀଦ ଭାବରେ ଇତିହାସରେ ଯୁଗ ଯୁଗକୁ ନାଁ ରଖିଗଲେ ଲକ୍ଷ୍ମଣ ନାୟକ। ଓଡ଼ିଶାର ବହୁ ନେତା ପୁଣି ଓଡ଼ିଶା ସ୍ୱତନ୍ତ୍ର ପାଇଁ ଯୋଗଦାନ କଲାବେଳେ ସେ ଭାରତର ସ୍ୱାଧୀନତା ପାଇଁ ଆନ୍ଦୋଳନ କରିବା ପାଇଁ ଚାହିଁଥିଲେ ଏବଂ ବିପ୍ଳବୀ ଥିଲେ। ସେ ଯଦିଓ ଅହିଂସା ମାଧ୍ୟମରେ ଲୋକଙ୍କୁ ଜନଜାଗରଣ କରି ମାଥିଲି ଥାନା ଘେରାଉ କରିଥିଲେ ଏବଂ ମାଥିଲି ଥାନାରେ ଯାହା ହୋଇଥିଲା ସେହି କାରଣରୁ ଜଣେ ଫରେଷ୍ଟ ଗାର୍ଡ଼ଙ୍କର ମୃତ୍ୟୁକୁ କେନ୍ଦ୍ର କରି ତାଙ୍କୁ ଫାଶୀ ଦଣ୍ଡ ହେଲା ଏବଂ ବ୍ରହ୍ମପୁରଠାରେ ସେ ଫାଶୀ ପାଇଲେ। କିନ୍ତୁ ମୋଟାମୋଟି ଭାବେ କହିବାକୁ ଗଲେ ସେତେବେଳର ଶିକ୍ଷା ଦୀକ୍ଷା ଭାରତରେ ଯାହା ଥିଲା, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯାହା ଥିଲା, ସେ ଭିତରୁ ଜଣେ ମଣି ଭଳି ଆଗକୁ ବାହାରିଥିଲେ। ଆଜିକୁ ପାଖାପାଖି 70 ବର୍ଷ ହୋଇଗଲାଣି ବୀରପୁତ୍ର ଲକ୍ଷ୍ମଣ ନାୟକ ଶହୀଦ ହେବାର ସମୟ। ତାଙ୍କର ପୁଅ ନଥିବାରୁ ସେ ଯାହାଙ୍କୁ ପୋଷ୍ୟ ପୁତ୍ର ଭାବରେ ଗ୍ରହଣ କରିଥିଲେ, ସେ ବି ଏହା ଭିତରେ ଅନେକ ଦିନ ହେଲା ସଂସାର ଛାଡ଼ିଛନ୍ତି। ତେବେ ତାଙ୍କର ପୁଅ ଅର୍ଥାତ୍ ଲକ୍ଷ୍ମଣ ନାୟକଙ୍କ ନାତି ଏବଂ ଅଣନାତିମାନେ ସମାଜ ସେବାରେ ସକ୍ରିୟ ଭାବରେ ନିଜକୁ ନିୟୋଜିତ କରି ଆସିଛନ୍ତି। ଏପରିକି ନାତୁଣୀ ଏବଂ ଅଣନାତୁଣୀ ବହୁମାନେ ମଧ୍ୟ ସରପଞ୍ଚ ଭାବରେ ସ୍ଥାନୀୟ ଲୋକଙ୍କ ସେବା ପାଇଁ କାମ କରିଛନ୍ତି। ନିଜ ପଞ୍ଚାୟତର ବିକାଶ ପାଇଁ ଅନେକ ଚେଷ୍ଟା କଲେ ବି ସରକାରୀ ସହଯୋଗ ଅଭାବ ସେମାନଙ୍କୁ ନିରାଶ କରୁଛି। ଏହାକୁ ନେଇ ଅସନ୍ତୋଷ ଦେଖାଦେଇଛି ସେହି ଅଞ୍ଚଳରେ।
एक कथा 1800 मसीहा 50 दशकर बार पहाड़ जंगल भितर बेल दुहली और सुनामुहि पर्वत तारी भितर एक अंचल मोर्चा बंधा से समय रे एठारे एक भयंकर युद्ध होता आउ इंग्रेज सैन्य रक्त गाधोला वीरभूमि ब्रिटिश सैन्य बाहन विचक्षण योद्धा कैप्टेन उडब्रिज जहाँ खंडा चोटे दिखंड होते से समय पहाड़ श्रीगिड़ा जमीदार तथा वीर सुरेन्द्र साईंर आउ जड़े मुख्य सहयोगी जनार्दन सिंह अमृत सन्देश आज अध्याय आम स्मरण करवा वीर योद्धा जनार्दन सिंह को सगर्वे ठिया बारपहाड़ पाददेशे पहाड़ श्रीगिडार वीरमाटी जबुड़ी धरी तार जमीदार जनार्दन सिंह वीरोत्तर कहानी ब्रिटिश शोषण निज प्रजा मुक्ति देवाई पहाड़ श्रीगदा जमीदार निजर 84 मौजार ब्रिटिश विरोध में चली उलगुनार निया आज सिना जमीदारी ना कि रही जमीदार से ही दुर्गा कोठी अधिष्ठात्री माँ समलई पूजास्थल और पूजित होर सतक खंडा ढाल बर्छा और नाना रकम अस्त्रशस्त्र जमीदार जनार्दन निजे थे अत्यंत प्रजावत्सल प्रजा को ब्रिटिश्र शोषण बचाई से निजे लड़ा सहित बारपहाड़ जंगल में घंटरा संप्रदाय द्वारा अस्त्रशस्त्र तैयारी कराई विप्लवी सुरेन्द्र साय और तांकर साथी मानंकु जोगाई दे आंदोलन को दीर्घकाल व्यापी उज्जीवित रखिथिले गाँवर जणे बासिंदा सोमनाथ पाढ़ी कहती जनार्दनकर थिले दुई भाई सेमानंकर ना थिला खगेश्वर और फतेह सिंह सेमाने थिले सुरेन्द्र सायंकर मुख्य सहयोगी बारपहाड़ उपरे थिबा दुर्गरे सेमाने एकाठी होई रणकौशल तयारी करथिले आमे जदि प्रकृति देखिबा ताले ई पहाड़सीडारे जो युद्ध हैला एई युद्ध रे सेमाने डरी गले कारण ए पर्यंत इंग्रेज मान शासन काल जिते युद्ध होई कौन सी युद्ध में इंग्रेज मैंने संपूर्ण पराजित होना कि कौन सी सेनापति हरी ना कि पहाड़सीडा मोर्चा बंधा एपरी एक युद्ध था जो युद्ध में कि इंग्रेज मैंने संपूर्ण भाव में पराजित होते और जड़े दक्ष सेनापति को हरई सुरेन्द्र साय और साथी जनार्दन दुईट घोड़े पहाड़ श्रीगड़ी अंचल को नियमित आसुले घोड़ा दुईट को मुक्त छाड़देवापे भी सेमाने कुआडे न जाई स्थिर भाव ठिया रही विप्लवी एही स्मृति को मन रखापी ग्रामवासी घोड़ार मूर्ति स्थापना जरिया श्रद्धांजलि व्यक्त कर गाँ मुंडे समलई मंदिर में पूजा करने से संग्रामी मानू भेटुले जनार्दन सिंह विद्रोही अस्त्रशस्त्र जगैवाई घंटरा जातिर लोक अण गाँव में बसाई सेमाने काठकु पोड़ी कोइला प्रस्तुत करुथिले और सेथिरे लुहा पत्थर को तरलाई विपुल अस्त्रशस्त्र प्रस्तुत करुथिले जहाँकि ब्रिटिश बाहन को चिंतार कारण पलटिथिला साधारण लोकों निकट को एते परिमाणर अस्त्रशस्त्र आसुछि क्वाडू जानी पारु नथिले ब्रिटिश घंटरा जातिर बैकुंठ गुरु निज पूर्व पीढ़ीर गरिमामय अध्यायर स्मृति बखाणी कहती जमीदार आम को आनी बसाई आवश्यक अस्त्रशस्त्र जोगाई दे ब्रिटिश को मथानत करिबारे आमर बड़ भूमिका रही आम पथर लुहा पथर रु आम जंगल रु कोईला निजे काठ काटिकी हाणी कोईला करूँ से कोईलार आम से पथर को तरल आम से आम लुहा या बाहर करदल से लुहारु आम कोईला देकरी आमर साल ये करी आम ताकि पिटी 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 कर ढाल बर्छा खड़ा तरवाल बंधुक बहुत एमते अस्त्रशस्त्र आम तैयारी करमर जमीदार मान को देचुँ एवं सुरेन्द्र साय जेन मान गड़ मान को थिला साय गड़ मान को भी आम पठे आम पूर्वपुरुषा मैंने जनार्दन को बाहन हाथ में साधन नथिला कि नथिला आधुनिक अस्त्रशस्त्र ब्रिटिश सेना तुलन में युद्ध प्रशिक्षण व्यवस्था भी नथिला तथापि दीर्घ वर्ष धरी सेमाने शक्तिशाली इंग्रेज फौज को नयांत कर रखिथिले बारपहाड़े प्राचीर निर्माण कर पहरा दिजा सहित ब्रिटिश सेना उपरकू तीर निक्षेप करा जमीदार जनार्दन सिंह साहस वीरत्व रणकौशल आगे किंतु असहाय थिले इंग्रेज
ଅନେକ ଆଲୋଚନା ଓ ବିଚାର ବିମର୍ଶ ପରେ ଇଂରେଜ ସେନାପତି ଉଡବ୍ରିଜ ବିଶାଳ ସେନାବାହିନୀ ନେଇ 1858 ଫେବୃଆରୀ 12 ତାରିଖରେ ପାହାଡ଼ ଶ୍ରୀଗିଡ଼ା ଦୁର୍ଗ ଉପରେ ଆକ୍ରମଣ କଲେ। ଉଡବ୍ରିଜଙ୍କ ଆକ୍ରମଣକୁ ପ୍ରତିହତ କରିବା ପାଇଁ ଜନାର୍ଦ୍ଦନ ନିଜେ ସଂଗ୍ରାମୀଙ୍କର ନେତୃତ୍ୱ ନେଲେ। ବାରପାହାଡ଼ ଜଙ୍ଗଲ ଭିତରେ ହେଲା ଆଖମାଖୋ ଯୁଦ୍ଧ। ବେଳଟୁହୁଳି ଓ ସୁନାମହି ପାହାଡ଼ର ମଧ୍ୟବର୍ତ୍ତୀ ମୋର୍ଚ୍ଚାବନ୍ଧ ଅଞ୍ଚଳରେ ସୈନ୍ୟ ଓ ସଂଗ୍ରାମୀଙ୍କ ରକ୍ତରେ ଭିଜିଲା ମାଟି। ଜନାର୍ଦ୍ଦନଙ୍କ ବାହିନୀ ଚତୁରତାର ସହିତ ଲଢ଼ି ଆଗକୁ ମାଡ଼ି ଚାଲିଥିବା ବେଳେ ଜନାର୍ଦ୍ଦନଙ୍କ ଗୁଳି ଚୋଟରେ ଧରାଶାୟୀ ହୋଇଥିଲେ କ୍ୟାପ୍ଟେନ୍ ଉଡବ୍ରିଜ। ପରେ ନିଜର ଧାରୁଆ ଖଣ୍ଡାରେ ମୃତ ଉଡବ୍ରିଜଙ୍କ ମୁଣ୍ଡକୁ ଶରୀରରୁ ଅଲଗା କରିଦେଇଥିଲେ ରାଗରେ ଜର୍ଜରିତ ଜନାର୍ଦ୍ଦନ। ଜମିଦାରଙ୍କ ନିର୍ଦ୍ଦେଶ କ୍ରମେ ସୈନ୍ୟମାନେ ଉଡବ୍ରିଜଙ୍କ ଶବକୁ ବୋହି ଆଣି ସର୍ବସାଧାରଣଙ୍କ ମନରେ ସାହସ ଭରିବା ପାଇଁ ଗଛରେ ଝୁଲାଇ ଦେଇଥିଲେ। ସିପାହୀ ମଥୁରା ପାଣ୍ଡେ ଓ ମୃତଜା ଖାଙ୍କ ନିକଟକୁ ଉଡବ୍ରିଜ ମୃତ ଖବର ପାଇବା ପରେ ଫେବୃଆରୀ 14 ସେନାପତି ଏନ୍ସି ୱାରଲ୍ ଏକ ବିରାଟ ସୈନ୍ୟବାହିନୀ ନେଇ ବାର ପାହାଡ଼ରେ ପହଞ୍ଚିଲେ। ସେଠାରେ ଉଡବ୍ରିଜଙ୍କ ମୃତ ଶରୀର ଦେଖି ଭୟଭୀତ ହେବା ସହିତ ଦୁର୍ଗ ଗଠନ ଓ ପାଚେରୀରେ ଥିବା ଅସଂଖ୍ୟ ଗର୍ତ୍ତ ଥିବା ଦେଖି ବିସ୍ମିତ ହୋଇଥିଲେ। ସମ୍ମୁଖ ଯୁଦ୍ଧରେ ଜନାର୍ଦ୍ଦନଙ୍କୁ ହରାଇବା ସମ୍ଭବ ନୁହେଁ ମନେକରି ଫେରିବାକୁ ବାଧ୍ୟ ହେଲେ ବୋଲି ଇତିହାସକୁ ମନେ ପକାଇ କହନ୍ତି ବରଗଡ଼ ଗଣର ସମାଜର ସଭାପତି ଶ୍ୟାମ କୁମାର ଭୋଇ। ଯେତେବେଳେ ଆମର ଶ୍ରୀଗଡ଼ର ଆମର ବି ଅନୁସାରେ ଥିଲା 1840 ଯେତେବେଳେ ଆମର ସୁରେନ୍ଦ୍ର ସାଏକି ଯେତେବେଳେ ଆମକୁ ମାନେ ହଜାରୀବାଗ ଜେଲ୍କେ ତାହାକୁ ବନ୍ଦୀ କରିକି ନିଆହେଲା 1857 ସେ କାନୁ ଆସିଲେ। କିନ୍ତୁ ସେହି ସମୟ ବେଳେ ଆମର ଗଣ ମାନେ କାଣା କଲେ ସେଟା ବିଦ୍ରୋହ କରିକି ସେମିତି ଖାଦ୍ୟ ତ ଦରକାର ଲାଗୁଥିଲା ବାର ବଖରାରେ ଡେବ୍ରିଗଡ଼ର। ତ ସମସ୍ତଙ୍କ ଯେନ୍ ମାନଙ୍କର ମହାଜନ ଲୋକ ଥିଲେ କି ଯେନ୍ ମାନେ ପ୍ରଭାବଶାଳୀ ଲୋକ ଥିଲେ ତାଙ୍କର ନୁ ସେମାନେ କାଣ ଲୁଟପାଟ କରିକି ଜବରଦସ୍ତି କରିକି ବି ଧନ ଦୌଲତ ନେଇକରି ଗଡ ମାନେ ସ୍ୱାଧୀନତା ବଞ୍ଚାବାର ଲାଗି ଇ କବାଟଟା ଗଣ ମାନେ କରୁଥିଲେ। ଦେଶ ପ୍ରେମର ବିରଳ ଏହି ଘଟଣାକୁ ଭୁଲି ଯାଇଛନ୍ତି ଇତିହାସକାର। ଜନାର୍ଦ୍ଦନଙ୍କର ଅପୂର୍ବ ବୀରତ୍ୱର କାହାଣୀ ପ୍ରତି ଇତିହାସ ନୀରବ। ଗଣ୍ଡ ସମାଜ ଓ ତାଙ୍କର ଗାଁ ଭାଇ ପ୍ରତିବର୍ଷ ଫେବୃଆରୀ 12 ବୀରତା ଦିବସ ଭାବେ ପାଳନ କରୁଥିବା ବେଳେ ସରକାର ଏହି ବୀର ସଂଗ୍ରାମୀଙ୍କ ପ୍ରତି ସାମାନ୍ୟ ଆଗ୍ରହ ପ୍ରକାଶ କରିନଥିବା ଅଞ୍ଚଳ ପ୍ରତି ଅଭିଯାନ ନୁହେଁ କି? ଦେବା ନାହିଁ ଆମେ କର ଖଜଣା, ବେଠି ବେଗାରୀ କରିବା ମନା। ଦେଶ ସ୍ୱାଧୀନ ହେବାର ପ୍ରାୟ 82 ପୂର୍ବରୁ ଏମିତି ଏକ ବ୍ରିଟିଶ ବିରୋଧୀ ସ୍ଲୋଗାନର ସ୍ରଷ୍ଟା ଥିଲେ ଗାଙ୍ଗପୁର ତଥା ଆଜି ସମୟର ସୁନ୍ଦରଗଡ଼ ଜିଲ୍ଲା ପ୍ରଜାମେଳିର ମୁଖ୍ୟ ପୁରୋଧା ମାଦ୍ରିକାଲୋ, ଯାହାଙ୍କ ରଣହୁଙ୍କାର ଦିନେ ବ୍ରିଟିଶ ବାହିନୀଙ୍କ ଶିବିରରେ ଆତଙ୍କ ଖେଳାଇ ଦେଇଥିଲା। ସ୍ୱାଧୀନତାର 75 ପୂର୍ତ୍ତି ଉପଲକ୍ଷେ ଦେଶ ପାଳୁଥିବା ଅମୃତ ମହୋତ୍ସବରେ ଆମ ସ୍ମରଣରେ ସେହି ତେଜଦୀପ୍ତ ଯୋଦ୍ଧା ମାଦ୍ରିକାଲୋ। ମାଦ୍ରିକାଲୋ ପ୍ରତିରୋଧାତ୍ମକ ମୁକ୍ତି ସଂଗ୍ରାମର ଅନ୍ୟତମ ପ୍ରଖ୍ୟାତ ସଂଗ୍ରାମୀ, ବ୍ରିଟିଶ ବିରୁଦ୍ଧରେ ନିଜକୁ ପ୍ରମାଣିତ କରିଥିବା ବୀର ଯୋଦ୍ଧା। ତାଙ୍କ କାହାଣୀ କେବଳ ଓଡ଼ିଆ ନୁହେଁ, ହଜାର ହଜାର ଭାରତୀୟଙ୍କୁ ଆଜି ବି ଉଦ୍ବୃତ୍ତ କରୁଛି। ଏବେକାର ସୁନ୍ଦରଗଡ଼ ଜିଲ୍ଲା ତତ୍କାଳୀନ ବ୍ରିଟିଶ ଶାସନ କାଳରେ ସିଂହଭୂମି ଓ ଗାଙ୍ଗପୁର ରାଜ୍ୟ ଅନ୍ତର୍ଭୁକ୍ତ ଥିଲା। ଆଦିବାସୀ ମୂଳ ନିବାସୀମାନେ ଏଠାରେ ବହୁଳ ଭାବରେ ରହିଆସୁଥିଲେ। ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଏ ଅଞ୍ଚଳରେ ଅଧିକାଂଶ ପ୍ରଜାମୁଣ୍ଡା, ଉରାଓଁ, ଖଡ଼ିଆ, କିଷାନ ଓ ଭୂୟାଁ ସମ୍ପ୍ରଦାୟର ଥିଲେ। 1848 ଭୂୟାଁମାନଙ୍କ ମୁଖିଆ ଲକ୍ଷ୍ମଣ କାଲୋ ଓ ହାରାବତୀଙ୍କ କୂଳମଣ୍ଡନ କରିଥିଲେ ଓଡ଼ିଶା ଆକାଶର ଆଉ ଏକ ଧ୍ରୁବତାରା ମାଦ୍ରିକାଲୋ। ମହାବୀର ପର୍ବତର ପାଦଦେଶରେ ଥିବା କୁରେଇ ବଗା ଗାଁ ସେଦିନ ଏକ ଅଜଣା ମହକରେ ପୁଲକିତ ହୋଇଥିଲା ସତ, ହେଲେ ଜାଣିନଥିଲା ତାରି ମାଟିର ପୁଅ ଦିନେ ବ୍ରିଟିଶକୁ ପାଣି ପିଆଇଦେବ, ଏଥିସହ ଭାରତ ଛାଡ଼ି ଚାଲିଯିବାକୁ ପୁଣି ଥରେ ଭାବିବା ପାଇଁ ବାଧ୍ୟ କରିବ। ଆମର ବାପା ମାନଙ୍କର ନକୁ ଶୁଣି ପାଇଛେ ମୁଇଁ ଯେ ସେ ଗୋଟେ ଇଂରେଜ ମାନଙ୍କର ସଙ୍ଗେ ମାନେ ସେ ଲଢ଼ୁଥିଲେ, ଆମର ଗାଁକେ ବି ପୋଷବା ଲାଗି ନେଇ ଦଉଥିଲେ, ଆଉ ସେ ଯୋଦ୍ଧା ଥିଲେ, ମାନେ ଇଂରେଜ ମାନକେ ଯେନ୍ତାକି ତାମାନେ ଢୁକି ନି ପାରବେ ଏକଜୁଟ କରଉଥିଲେ, ମାନେ ସେ ଗୋଟେ ସଂଗ୍ରାମୀ ଥିଲେ। କିନ୍ତୁ ତାଙ୍କୁ ଯେନ୍ ସରକାର ମାନେ ସେ ଗୋଟେ ସଂଗ୍ରାମୀ ବୋଲିକିରି ଯେନ୍ ଘୋଷଣା ନି କରବାର୍, ମାନେ ଏଇଟା ଗୋଟେ ବହୁତ ଦୁଃଖର କଥା ହେ। କିନ୍ତୁ ଲୋକମାନେ କହୁଛନ୍ ଯେ ମାଦ୍ରିକାଲୁ ଗାଁ ବୋଲିକିରି କୁରେ ବଗାଟକେ
ଘୋଷଣା ହେଉଛେ, ଲୋକମାନେ କହିପାରୁଛନ୍, କିନ୍ତୁ ସରକାର ସେଟାକେ ମାନେ ଘୋଷଣା ନି କରବାର୍, ଆଉ ତାହାଙ୍କର ମାଧ୍ରିକାଳର ଗୋଟେ ତାହାଙ୍କର ମୂର୍ତ୍ତି ଗୋଟେ ଇ ଜାଗାରେ ତିଆର ହଉ, ଆଉ ମଣ୍ଡପଟେ ତିଆର ହଉ। ତାଙ୍କର ଘର ଦ୍ୱାର ତ ସେଟା ଆମେ ଦେଖିନି, ଆଉ ସେଟା ଯେନ୍ ଜାଗାରେ ଥିଲା ବୋଲୁଛନ୍, ମାନେ ସେ ଜାଗାରେ ଏଖେନ ଆଉ ସେଟା ମାନେ ଚିହ୍ନ ବର୍ଣ୍ଣ କିଛି ନି ନା। ହଁ, ପାହାଡ଼ରେ ବି ରହୁଥିଲେ, ଜଙ୍ଗଲରେ ବି ରହୁଥିଲେ। ସେ ଆଦିବାସୀ ଭୂୟାଁ ମୁଖିଆ ଘରେ ଜନ୍ମଗ୍ରହଣ କରିଥିଲେ, ହେଲେ ଏନେଇ ମାଦ୍ରୀଙ୍କ ମନରେ ତିଳେମାତ୍ର ଗର୍ବ କି ଅହଙ୍କାର ନଥିଲା। ପିଲାଟି ଦିନରୁ ସାଙ୍ଗସାଥୀଙ୍କ ବେଳରେ ପାହାଡ଼ ଚଢ଼ିବା, ନଈ ପହଁରିବା, ଜଙ୍ଗଲରେ ଶିକାର କରିବା ଆଦିରେ ମାହିର ଥିଲେ ମାଦ୍ରୀ। ତାଙ୍କ ବିଚକ୍ଷଣ ବୁଦ୍ଧି, ତନ୍ତ୍ରବିଦ୍ୟା ସାଙ୍ଗକୁ ପରୋପକାରୀ ଗୁଣ ସେ ସମୟରେ ସମସ୍ତଙ୍କୁ ମୁଗ୍ଧ କରିଥିଲା। କିଶୋରରୁ ଯୁବକ ହୋଇଥିଲେ ମାଦ୍ରୀକାଲ। ଠିକ୍ ଏହି ସମୟରେ ଗାଙ୍ଗପୁର ରାଜ୍ୟରେ ପ୍ରଜା ଆନ୍ଦୋଳନର ସୂତ୍ରପାତ ହୁଏ। ପାରମ୍ପରିକ ଆଦିବାସୀ ଜମିଦାର, ଗୌନ୍ତିଆ ପ୍ରଥା ଉଚ୍ଛେଦ ସହ କୁଚକ୍ରୀ ରାଜା ରଘୁନାଥ ଶେଖର ଓ ଇଂରେଜ ସରକାର ପ୍ରଜାମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର ଚଳାଇଥାନ୍ତି। ଯେଉଁ ଆଦିବାସୀ ଭୂୟାଁ, ଗଣ୍ଡ, କିଷାନ, ଗୌନ୍ତିଆମାନେ ରାଜସ୍ୱ କର ଖଜଣା ଦେବାକୁ ଅକ୍ଷମ ହେଉଥିଲେ, ସେମାନଙ୍କର ପଦ ଛଡ଼ାଇ ନିଆଯାଉଥିଲା। ଅନେକ ମୂଳ ନିବାସୀ ଭୂୟାଁମାନେ ନିଜ ଜଳ ଜଙ୍ଗଲ ଜମି ଉପରେ ମାଲିକାନା ହରାଇ ବସିଲେ। ବିଦେଶୀ ସାମ୍ରାଜ୍ୟବାଦୀ ଇଂରେଜ ସରକାର ଓ ଅତ୍ୟାଚାରୀ ରାଜଶାସନ ବିରୋଧରେ 1865 ମସିହାରେ ଭୂୟାଁ ମେଳିର ସର୍ଦ୍ଦାର ମାଦ୍ରୀକାଲ ବିଦ୍ରୋହ ଘୋଷଣା କଲେ। ଆଉ ମାଦ୍ରୀକାଲଙ୍କୁ ପୂର୍ଣ୍ଣ ସମର୍ଥନ ଦେଇଥିଲେ ଗାଙ୍ଗପୁର ରାଜ୍ୟର ସମସ୍ତ ମୂଳ ନିବାସୀ ଭୂୟାଁ, ଗଣ୍ଡ, କିଷାନ ଓ ଖଡ଼ିଆମାନେ। ଆମେ ତ ଛୋଟ ଛୋଟ ଥିଲୁ, ସେ ସମୟରେ ଆମର ବାପା ମାନଙ୍କ ଠାନୁ କିମ୍ବା ଆମର ଗାଁର ବୟୋଜ୍ୟେଷ୍ଠ ମାନଙ୍କ ଠାନୁ ଶୁଣିଛୁ ଯେ ମାଦ୍ରୀକାଲୁ ଇ ଗାଁର ଥିଲେ ବୋଲିକିରା। ଆଉ ଯେତେବେଳେ ଇଂରେଜ ସରକାର ସେ ଟିକେ ଗଣ୍ଡଗୋଳ କରୁଥିଲା, ସେ ସମୟରେ ସେ ଲୋକମାନେ କହୁଥିଲା ଯେ ଭାଇ ତୁମେ ସମସ୍ତେ ଏକଜୁଟ ହୁଅ, ଆଉ ତୁମେ ଖଞ୍ଜଣା ନେଇ ଦେବ ମାଲଗୁଜାରୀ, ଏଇଟା ସେ ଲୋକମାନେ କହୁଥିଲେ। ସର୍ଦ୍ଦାର ମାଦ୍ରୀକାଲଙ୍କ ସ୍ଲୋଗାନ ଥିଲା, ଦେବା ନାହିଁ ଆମେ କର ଖଜଣା, ବେଠି ବେଗାରୀ କରିବା ମନା। ମହାବୀର ପର୍ବତର ଘାଟିଗୁଡ଼ିକ ଥିଲା ବିଦ୍ରୋହୀମାନଙ୍କର ଗୁପ୍ତସ୍ଥଳ। ମହାବୀର ପର୍ବତ ଓ ଏହି ପର୍ବତ ଦେଇ ବହିଯାଉଥିବା କିଆଝରଣ ବିଲ୍ଲୋପି ବୀର ମାଦ୍ରୀକାଲଙ୍କର ବିଲ୍ଲୋବର କେନ୍ଦ୍ରବିନ୍ଦୁ। ସେହିଠାରେ ଥରେ ମାଦ୍ରୀକାଲ ବ୍ରିଟିଶମାନଙ୍କ ସହିତ ଗରିଲା ଯୁଦ୍ଧ କରୁଥିଲେ, ଆଉ ଅନେକ ବ୍ରିଟିଶ ସୈନ୍ୟଙ୍କୁ ନିହତ କରିଥିଲେ। ଦେଖନ୍ତୁ, ସ୍ୱାଧୀନତା ସଂଗ୍ରାମ ଇତିହାସକୁ ଯଦି ଆପଣ ଦେଖିବେ, ତାହେଲେ ବହୁତ ବଡ଼ ଭୂମିକା ଆଦିବାସୀମାନଙ୍କର ହିଁ ରହିଛି। ଯଦି ପୁରା ତାଲିକାକୁ ଆମେ ଦେଖିବା, ତ ସେ ଭିତରେ ସୁନ୍ଦରଗଡ଼ର ମାଦ୍ରୀକାଲ ଅନ୍ୟତମ। ଆଉ ସିଏ ପ୍ରତ୍ୟକ୍ଷ ଭାବରେ ଇଂରେଜମାନଙ୍କ ବିରୋଧରେ ଲଢ଼ି ନଥିଲେ ମଧ୍ୟ, ସ୍ଥାନୀୟ ମାନେ ସୁନ୍ଦରଗଡ଼ର ଗାଙ୍ଗପୁରଗଡ଼ର ରାଜାଙ୍କର ଅତ୍ୟାଚାର କି ଶୋଷଣ ହେବା ଆଦିବାସୀମାନଙ୍କ ଉପରେ, ତାରି ବିରୋଧରେ ସେ ସଂଗ୍ରାମ କରିଥିଲେ, ଯାହା ଇତିହାସରୁ ଜଣାପଡ଼େ। ଆଉ ସେ ସଶସ୍ତ୍ର ସଂଗ୍ରାମ କରିଥିଲେ ମାଦ୍ରୀକାଲ, ଆଦିବାସୀଙ୍କର ନେତୃତ୍ୱ ନେଇଥିଲେ। ଆଦିବାସୀଙ୍କ ଉପରେ ବହୁତ ଶୋଷଣ ହେଉଥିଲା, ବିଭିନ୍ନ ପ୍ରକାର କର ଖଜଣା ଅନ୍ୟାୟ ଭାବରେ ଆଦାୟ ହେଉଥିଲା, ଯେଉଁଟାକୁ ମାଦ୍ରୀକାଲ ବିରୋଧ କରୁଥିଲେ। ମାଦ୍ରୀକାଲଙ୍କ ପରାକ୍ରମ ଦେଖି ଚକିତ ହୋଇଥିଲେ ବ୍ରିଟିଶ ବାହିନୀ, ଅନେକ ଚେଷ୍ଟା କରି ମଧ୍ୟ ମାଦ୍ରୀକାଲଙ୍କୁ ପରାସ୍ତ କରିପାରିନଥିଲେ। 1895 ମସିହାରେ ମାଦ୍ରୀଙ୍କର ଆନ୍ଦୋଳନ ଚରମ ସୀମାରେ ଥାଏ, ପଛଘୁଞ୍ଚା ଦିଅନ୍ତି ବ୍ରିଟିଶ ବାହିନୀ। ଗାଙ୍ଗପୁରର ଅନେକ ଅଞ୍ଚଳରେ ଅନୈତିକ ଖଜଣା ଆଦାୟ କରିପାରନ୍ତି ନାହିଁ ବ୍ରିଟିଶ ସରକାର। ସିଂହଭୂମି ଅବସ୍ଥାପିତ ବ୍ରିଟିଶ କମିଶନର ମାଦ୍ରୀଙ୍କୁ ବନ୍ଦୀ କରିବା ପାଇଁ ନୂଆ କେସ୍ ଖୋଜନ୍ତି। ସ୍ଥାନୀୟ କିଛି ଖଳ ପ୍ରକୃତିର ଲୋକଙ୍କୁ ଅର୍ଥ ଲୋଭ ଓ କ୍ଷମତା ଲୋଭ ଦେଖାନ୍ତି। 1897 ଫେବୃଆରୀ ମାସରେ ତାଙ୍କର ଅତି ନିକଟସ୍ଥ ବନ୍ଧୁ ଭଗବତିଆ ସାହୁଙ୍କ ବିଶ୍ୱାସଘାତକତା ଯୋଗୁଁ ବ୍ରିଟିଶଙ୍କ ଜାଲରେ ପଡ଼ିଯାଆନ୍ତି ମାଦ୍ରୀକାଲ। 1897 ସୁନ୍ଦରଗଡ଼ ଜେଲ୍ ଏବଂ ପରେ 1906 ମସିହାରେ ହଜାରୀବାଗ ଜେଲ୍ରେ ରଖାଯାଏ ମାଦ୍ରୀକାଲଙ୍କୁ, ଯେଉଁଠାରେ ତାଙ୍କୁ ଅକଥନୀୟ ନିର୍ଯାତନା ଦିଆଯାଇ ଶାରୀରିକ ଭାବେ ପଙ୍ଗୁ କରିଦିଆଯାଏ ଏବଂ 1910 ମସିହାରେ କାରାଗାରରୁ ମୁକ୍ତ କରିଦିଆଯାଏ। ଶାରୀରିକ ଅକ୍ଷମ ଅବସ୍ଥାରେ ନିକଟସ୍ଥ ସମ୍ପର୍କୀୟଙ୍କ ଘରେ ଥାଇ 1914 ମସିହାରେ ଶେଷ ନିଶ୍ୱାସ ତ୍ୟାଗ କରନ୍ତି ମାଦ୍ରୀକାଲ, ଲିଭିଯାଏ ଓଡ଼ିଶା ତଥା ଭାରତ ମାଟିର ଆଉ ଏକ ଉଜ୍ଜଳ ଦୀପ, ଯେଉଁ ଦୀପ ଆଜି ଆକାଶରେ ଥାଇ ଅନେକ ଦେଶଭକ୍ତଙ୍କୁ ଆଗକୁ ବଢ଼ିବା ପାଇଁ ଆଲୋକ ଦେଖାଉଛି। ତ୍ୟାଗ,
ତପସ୍ୟା ବଳିଦାନ ପରେ ବି ଇତିହାସ ପୃଷ୍ଠାରେ ସେମାନେ ସେମାନଙ୍କ ହକ୍ ରଖିଥିବା ସ୍ଥାନ ପାଇନାହାନ୍ତି। ଅମୃତ ସନ୍ଦେଶରେ ସେଭଳି ମହାନ ଦେଶଭକ୍ତଙ୍କୁ ନେଇ ମୁଁ ପୁଣି ଆସିବି ଆଗାମୀ ଅଧ୍ୟାୟରେ। ଆଜିର ଅଧ୍ୟାୟ ତ ଶେଷ ହେଲା, ଆସନ୍ତା ସପ୍ତାହରେ ଠିକ୍ ଏହି ସମୟରେ ପୁଣି ଦେଖା ହେବ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।